ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଦେଖିବା ଭାଉଜ ହାତ ତିଆରି କ୍ଷୀର ପୋଡ଼ ପିଠା ପ୍ରସ୍ତୁତର ପ୍ରଣାଳୀ କିପରି ଭାବରେ କରୁଛନ୍ତି। ଆମର କାଲି, ଗତକାଲି ତ ଅଷ୍ଟମୀ, ଅଷ୍ଟମୀ ପାଇଁ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖିବା। ଏଠି କଢ଼େଇ ବସିସାରିଛି। କଢ଼େଇରେ ଆମର କ୍ଷୀର ଦିଆଯାଇଛି। ଏଠି କିଲେ 1.5 କିଲୋ ପାଖାପାଖି କ୍ଷୀର ଦିଆଯାଇଛି। 1.5 କିଲୋ କ୍ଷୀରରେ ଚିନି କିଲେ ପୁରା ଦିଆଯିବ। ଆପଣ ଚାହିଁଲେ ଅଧିକ ବି ଦେଇପାରିବେ। ଆଉ ଏଠି ନଡ଼ିଆ କୁଚ କୁଚ ହେଇକି ବି ପଡ଼ିବ ତା ଦେହରେ। ଭେଦା ହେଇଛି ଏଠି ଚାଉଳ ଆଉ ନଡ଼ିଆ, ଅରୁଆ ଚାଉଳ ବିରି ପିଠା ହେବ। ଆଉ କେମିତି କ'ଣ ପ୍ରସ୍ତୁତ ଚାଲିଛି, ଆପଣମାନଙ୍କ ସହିତ ସେୟାର କରିବି। ଏଠି ଯେଉଁ ଚାଉଳ ବିରିଟାକୁ ଏଠି ଗ୍ରାଇଣ୍ଡିଙ୍ଗ କରୁଛି ମୋ ନନା। ଦେଖନ୍ତୁ, ଚାଉଳ ବିରିକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲ ଭାବରେ କିଛି ସମୟ ଫେଣା ହେବ। ଫେଣା ହେଲେ ସେଇଟା ସ୍ପଞ୍ଜ ଭଳିଆ ଫୁଲିବ କ୍ଷୀର ପୋଡ଼ ପିଠାଟା ଯେଉଁ। ଦେଖନ୍ତୁ, ମୋ ନନା କେତେ ସୁନ୍ଦର ଭାବରେ ଫେଣଉଛି। ତା ଦେହରେ ଟିକେ ଲୁଣ ପକେଇକିନା ତାକୁ ଫେଣାଯିବ। ଦେଖନ୍ତୁ। କ'ଣ କ'ଣ ପଡ଼ିଛି କହିବି? ହଁ, ଦେଖନ୍ତୁ, ଏଠି କ୍ଷୀର ମୋର ଫୁଟି ଆସିଲାଣି। ଏଥିରେ ପଡ଼ିଛି, ଆଉ ଥରେ କହି ରଖୁଛି, ଅଳେଇଚ, କାଜୁ, ଗୁଜୁରାତି, ପେସ୍ତା, ବାଦାମ ଏସବୁ ପଡ଼ିଛି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ବି ମଧ୍ୟ ତା ଦେହରେ ପଡ଼ିକି ଜନ୍ତା ଯିବ। ଦେଖନ୍ତୁ, କେଉଁ ଭଳିଆ ଆମ ଭାଉଜ ଏଠି ପ୍ରସ୍ତୁତ କରୁଛନ୍ତି। ଚାଉଳ ଆଣିବି। ଏ ଦେଖନ୍ତୁ, ଏଇଟା ହେଉଛି ପିଠଉ। ଚାଉଳ ଆଉ ବିରିର ଗ୍ରାଇଣ୍ଡିଙ୍ଗ କରି ରଖିଛି, ଏଇଟା ପିଠଉ। ଏଠି ନଡ଼ିଆ ପଡ଼ିଲା କୁଚୁ କୁଚୁ ହେଇକି। ଏଇ ଦେଖନ୍ତୁ, ଏଠି ଚିନି ପଡ଼ିଲା। ଚିନି ମିଠା କମ୍ କରିପାରିବେ। ମିଠା କଲେ ପିଠାଟା ଆଡ୍ କରିପାରିବେ। ପ୍ରସ୍ତୁତ ଭଲ ଲାଗେ। ତା ଦେହରେ ମିଲ୍କ ମେଡ଼୍ ଆଉ ଅମୁଲ ବି ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, କେମିତି ଏଠି ଫୁଟିଲାଣି, କ୍ଷୀରଟା ଫୁଟିଲାଣି। ତାପରେ ପ୍ରସ୍ତୁତ ଚାଲିବ। ଦେଖନ୍ତୁ, ନଡ଼ିଆ ପଡ଼ିଗଲା। ଆସ୍ତେ ଆସ୍ତେ ଗୋଳେଇବେ। ଆମର ବଡ଼ ରୋଷେଇଆ। ଆମ ବଡ଼ ରୋଷେଇଆ ଏଠି ରୋଷେଇ କରୁଛନ୍ତି। ଏଠି ଆମର ଗୋଳେଇବାର ବ୍ୟସ୍ତ, ଗୋଳେଇବାର ବ୍ୟସ୍ତ ଏଠି ଆମ ମହାରାଜା। ହେଁ? ହାତରେ ପକଉନ, ଢାଳି ଦିଅ। ଦେଖିବ ନା ସେଇଟା। ହୁଁ, ଏ ଦେଖନ୍ତୁ, ତାପରେ ପିଠଉ ପଡ଼ିଲା, ବିରି ଆଉ ଚାଉଳ। ଆପଣ ଚାହିଁଲେ ଚୁନା କରିକି ବି କରିପାରିବେ, କିନ୍ତୁ ପିଠଉଟା ଭଲ ସୁବିଧା ହେବ। କ୍ଷୀର ପୋଡ଼ ପିଠା, କ୍ଷୀର ପୋଡ଼ ପିଠା। ଚାଉଳ ପୁରା ଦେଖା ହଉଛି ଛେନା ଭଳିଆ। ଚାଉଳଟା କାଠୁଆ। ସେଠି ସେଠି ମୋ ମା ଏଠି ଗୋଳଉଛି ବୋଲିକି ପ୍ରସ୍ତୁତ ଗୋଳା ସୁକୁମାରୀ ଚାଲିଛି। ମନୋହାରୀ। ଦେଖନ୍ତୁ, ମା ଆମର ଏଠି ପ୍ରସ୍ତୁତ ଚାଲିଛି। ଆମ ଭାଉଜ ଏଠି ପ୍ରସ୍ତୁତ କରୁଛନ୍ତି ଭିଡ଼ିଓ। ଏଠି ମୋ ମା ତାର ଗୋଳିବାରେ ବ୍ୟସ୍ତ, ମୁଁ ଏଠି ଭିଡ଼ିଓ କରିବାରେ ବ୍ୟସ୍ତ ଲାଗିଗଲା। ତାପରେ ଆପଣ ବାହାର କରିଦେବେ। ଖଳି ପ୍ରସ୍ତୁତ ହେଇଗଲା। ତେବେ ଆମର ଏଠି କଢ଼େଇ ବସେଇ ଦେଇକି କିଛି ତେଲ ଆମେ ଆଡ଼୍ କରିଦେଇଛୁ। 100 ଗ୍ରାମ, 200 ଗ୍ରାମ ପାଖାପାଖି ତେଲ ଆମେ ଏଠି ଆଡ଼୍ କରିଦେଲୁ। ତାପରେ ସେ ଖଳିଟାକୁ ତା ଦେହରେ ଆମେ ଦେବା। ତେଲ ଅଧିକ ଦେଲେ କ'ଣ ହୁଏ? ତେଲ ଅଧିକ ଦେଲେ ଟିକେ ଲାଗିବ ନାହିଁ ତଳେ। 150 ଗ୍ରାମ। ଆହା। ଏହାପରେ ପୁର ଦିଆହେଲା। ଆମେ ଯେଉଁ ନଡ଼ିଆ ପୁର ବନେଇକି ରଖିଥିବା, ତା ଦେହରେ ଆମେ ପୁର ମଝିରେ ଦେଇବା। ଦେଖନ୍ତୁ, ଏମିତି ଚାଲିଛି। କୋଉ ଦେଖ। ଏସବୁ ଆମ ଘରେ ହିଁ ଅଛି। ଆପଣମାନେ ଚାହିଁଲେ ସୁନ୍ଦର ଭାବରେ କ୍ଷୀର ପୋଡ଼ ପିଠା କରିପାରିବେ। ଦେଖନ୍ତୁ, ତା ଉପରେ ଆଉ ଗୋଟେ ପାର୍ଟ ଦିଆହେଲା। ମଝିରେ ରହିଲା ନଡ଼ିଆ ପୁର, ତା ଉପରେ ଖଳି, ତା ୟା ମଝିରେ ୟା ଉପରେ ବି ଖଳି। ଫାଷ୍ଟ ଖଳି, ତାପରେ ନଡ଼ିଆ ପୁର, ତାପରେ ଖଳି। ଦେଖନ୍ତୁ, ପାଣି ଟିକେ ଟିକେ ଦେଇକି ତାକୁ ସାଇଜ୍ କରିବେ। ଆପଣ ଚାହିଁଲେ ଗ୍ୟାସ୍ରେ ବି କରିପାରିବେ, ପ୍ରେସରରେ ବି କରିପାରିବେ। ପ୍ରେସରରେ ହେଇପାରିବ। ପାଣି ଟିକେ ପକେଇଲେ ବାହାରି ପଡ଼ିବ। ଟିକେ ପାଣି ପକେଇଦେନି ତା ଦେହରେ। ଦେଖନ୍ତୁ, ସୁନ୍ଦର ଭାବରେ ପୋଡ଼ ପିଠା ପ୍ରସ୍ତୁତ ଚାଲିଛି। ସିଧା କରିଦେ କଢ଼ା। ତେଲ ତ ବଳିବ। ବଳିବ। ଖାଲି ଯାଇକି ଖାଲି ମାନେ ପୁଡ଼ ପୁଡ଼ ହବ ଯା। ଦେଖନ୍ତୁ, ଜାଳ ପୁରା ସିମ୍ରେ ହିଁ କରିବେ। ଗ୍ୟାସ୍ରେ କଲେ ପୁରା ସିମ୍ରେ କରିବେ, ଚୁଲିରେ ଯଦି କରିବେ ବହୁତ ଦିକ୍ ଦିକ୍ ଜାଳରେ ହିଁ କରିବେ। ଏଇଟା ଖଳି ହେଇଯାଇଛି। ଖଳିଟା ଅଧା ସିଝି ଯାଇଛି, ଆଉ ବାକି ଅଧା ସିଝିବ। ଏଇଟା ପୁରା ସିମ୍ରେ ସିଝିଯିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦିଅ। ପଛକୁ ଆସିବ। ଦେଖନ୍ତୁ, ତାପରେ ଏଇଟା ଢଙ୍କା ହେଇଗଲା। ଆମର ଢଙ୍କା ହେଇଗଲା ପୋଡ଼ ପିଠା। ଆପଣମାନେ ଭିଡ଼ିଓ ଦେଖିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଭିଡ଼ିଓ ପଡ଼ିଲା। ଆସ୍ତେ ଆସ୍ତେ, ବହୁତ ଗରମ ଅଛି। ଦେଖନ୍ତୁ, କେଉଁ ଆମେ ପ୍ରସ୍ତୁତ କରୁଛନ୍ତି ଆମ ଭାଉଜ। ନର୍ମାଲ କ୍ୟାମେରାରେ କର, କିଛି ଅସୁବିଧା ନାହିଁ। ତେଲ କେତେ ଦେଲ? ତେଲ 250। ଅଢ଼େଇ 150 ଗ୍ରାମ ତେଲ। ଦେଖନ୍ତୁ, ଖଳି ହେଇଗଲାଣି ଆମର। ଗୋଟେ ସାଇଡ଼୍ ମାନେ ସିଝିଗଲାଣି, ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଆମ ଭାଉଜଙ୍କର ନନାଙ୍କର ମିଶିକି ତାକୁ ଉଲଟଉଛନ୍ତି, କାହିଁକିନା ବହୁତ ବଡ଼ ବଡ଼ ସାଇଜ୍ଟେ ହେଇଛି, କଢ଼େଇର ବି ହେଇଛି। ତାକୁ ଟିକେ ଉଲଟେଇବା ପାଇଁ ସମୟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଲଟି ଗଲାଣି କ୍ଷୀର ପୋଡ଼। ପଛପଟା ହେଲା, ପୁଣି ସେପଟଟା କିଛି ସମୟ ହେବ। ହେଇସାରିଲା ପରେ ପ୍ରସ୍ତୁତ ହେଇଯିବ ଆମର କ୍ଷୀର ପୋଡ଼ ପିଠା। ଦେଖନ୍ତୁ, ଆମର କ୍ଷୀର ପୋଡ଼ ପିଠା ପ୍ରସ୍ତୁତ ହେଇଗଲା। ଥଣ୍ଡା ଛାଡ଼ିଗଲେ ଏଇଟା କଟାଯିବ। ଦେଖନ୍ତୁ, ଗୋଟେ ଜାଗାକୁ ଆମର ବାହାର କରିଦେଇଛନ୍ତି। ତାପରେ କେମିତି କଟାଯାଉଛି ଦେଖନ୍ତୁ। ଗୋଟେ ଥାଳିକି ବାହାର କରିଦେଇକି ପିସ୍ ପିସ୍ କରି କଟାଯିବ। ଦେଖନ୍ତୁ, ମଝିରେ ପୁର ଦିଆଯାଇଛି, ଉପରେ ପିଠଉ, ତଳେ ପିଠଉ। କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି ଆମ ଭାଉଜ। ଯଦି ଆପଣମାନଙ୍କୁ ଆମର ଭାଉଜ ହାତ ତିଆରି କ୍ଷୀର ପୋଡ଼ ପିଠା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲି ରହିଲି। ଜୟ ଜଗନ୍ନାଥ।